ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଆପଣ ଯଦି ସରକାରୀ ଚାକିରି କରିବାକୁ ଚାହୁଁଛନ୍ତି ଓ ଏଥିପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି, ତାହେଲେ ଏକ ସୁବର୍ଣ୍ଣ ସୁଯୋଗ। ଖୁବ୍ ଶୀଘ୍ର ଓଡ଼ିଶାରେ 11,000ରୁ ଅଧିକ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ବାହାରିବାକୁ ଯାଉଛି। ଆସନ୍ତା କିଛି ମାସ ମଧ୍ୟରେ ଖାଲି ପଡ଼ିଥିବା ଏହିସବୁ ପଦବୀ ପାଇଁ ବିଜ୍ଞପ୍ତି ବାହାରିବ। ସରକାରୀ ଆଶାୟୀ ପ୍ରାର୍ଥୀମାନଙ୍କ ପାଇଁ ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଓଏସ୍ଏସ୍ସି, ଏକ ବଡ଼ ଧରଣର ନିଯୁକ୍ତି ସୁଯୋଗ ଆଣିବାକୁ ଯାଉଛି। ଏହି ନିଯୁକ୍ତିରେ ସରକାରଙ୍କ ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ପଦବୀ ପୂରଣ ହେବ। ଖାଲି ପଡ଼ିଥିବା ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର, ଏମ୍ପିଏଚ୍ଡବ୍ଲ୍ୟୁ, ମହିଳା 2753 ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଚାଲିଥିବା ବେଳେ ଜୁନିୟର ଆସିଷ୍ଟାଣ୍ଟ 4942 ଓ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ପିଇଓ, 2297 ପଦବୀ ପାଇଁ ଚଳିତ ବର୍ଷ ଜୁଲାଇରେ ଲିଖିତ ପରୀକ୍ଷା ହେବ ଏବଂ ଏଥିସହିତ ଡାକ ବିଭାଗରେ ପୂରଣ ହେବ 12,000ରୁ ଅଧିକ ପଦବୀ। ରହିଛି ଆକର୍ଷଣୀୟ ଦରମା। ନିଯୁକ୍ତି କର୍ତ୍ତୃପକ୍ଷଙ୍କ ନିଯୁକ୍ତି କ୍ୟାଲେଣ୍ଡର ଅନୁସାରେ ଆସନ୍ତା କିଛି ମାସ ମଧ୍ୟରେ ଖାଲି ପଡ଼ିଥିବା ବିଭିନ୍ନ ବିଭାଗ ଯଥା revenue inspector, RI, assistant revenue inspector, ARI ଠାରୁ ଆରମ୍ଭ କରି ଫରେଷ୍ଟ ଓ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପର୍ଯ୍ୟନ୍ତ ପ୍ରାୟ 11,041 ପଦବୀ ପୂରଣ ହେବ। ଦେଖନ୍ତୁ, କେଉଁ କେଉଁ ପଦବୀ ପାଇଁ କେତେ ଗୋଟି ପୋଷ୍ଟ ରଖାଯାଇଛି। ଏମ୍ପିଏଚ୍ଡବ୍ଲ୍ୟୁ ଏଫ୍ ମୋଟ ପଦବୀ ସଂଖ୍ୟା 2753। ଆବେଦନର ଶେଷ ତାରିଖ ରହିଛି ମେ 30 ତାରିଖ। ପରେ ଫାର୍ମାସିଷ୍ଟ ମୋଟ ପଦବୀ ସଂଖ୍ୟା 1002। ଅଫିସିଆଲ ବିଜ୍ଞପ୍ତି ବାହାରିବା ପରେ ମେ ମାସରେ ତାରିଖ ଧାର୍ଯ୍ୟ କରାଯିବ। ଏହାପରେ ଏମ୍ପିଏଚ୍ଡବ୍ଲ୍ୟୁ ଏମ୍ ମୋଟ ପଦବୀ ସଂଖ୍ୟା 1451। ଅଫିସିଆଲ ବିଜ୍ଞପ୍ତି ବାହାରିବା ପରେ ମେ ମାସରେ ତାରିଖ ଧାର୍ଯ୍ୟ କରାଯିବ। ଏହାପରେ ରହୁଛି ଲାବୋରେଟୋରୀ ଟେକ୍ନିସିଆନ୍, ମୋଟ ପଦବୀ ସଂଖ୍ୟା 921। ଅଫିସିଆଲ ବିଜ୍ଞପ୍ତି ବାହାରିବା ପରେ ଜୁନ୍ ମାସରେ ଏହାର ତାରିଖ ଧାର୍ଯ୍ୟ କରାଯିବ। ଏହାପରେ ରହୁଛି ରେଡ଼ିଓଗ୍ରାଫର, ମୋଟ ପଦବୀ ସଂଖ୍ୟା 378। ଅଫିସିଆଲ ବିଜ୍ଞପ୍ତି ବାହାରିବା ପରେ ଜୁନ୍ ମାସରେ ଏହାର ତାରିଖ ଧାର୍ଯ୍ୟ କରାଯିବ। ଏହାପରେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ମୋଟ ପଦବୀ ସଂଖ୍ୟା 719। ଅଫିସିଆଲ ବିଜ୍ଞପ୍ତି ବାହାରିବା ପରେ ଅଗଷ୍ଟ ମାସରେ ଏହାର ତାରିଖ ଧାର୍ଯ୍ୟ କରାଯିବ। ଏହାପରେ ରହୁଛି ଆଇସିଡିଏସ୍ ସୁପରଭାଇଜର, ମୋଟ ପଦବୀ ସଂଖ୍ୟା 258। ଅଫିସିଆଲ ବିଜ୍ଞପ୍ତି ବାହାରିବା ପରେ ଜୁଲାଇ ମାସରେ ଏହାର ତାରିଖ ଧାର୍ଯ୍ୟ କରାଯିବ। ଏହାପରେ ରହୁଛି ରେଭିନ୍ୟୁ ଇନ୍ସପେକ୍ଟର, ମୋଟ ପଦବୀ ସଂଖ୍ୟା 562। ଅଫିସିଆଲ ବିଜ୍ଞପ୍ତି ବାହାରିବା ପରେ ଜୁଲାଇ ମାସରେ ଏହାର ତାରିଖ ଧାର୍ଯ୍ୟ କରାଯିବ। ସେହିପରି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ମୋଟ ପଦବୀ ସଂଖ୍ୟା 839। ଅଫିସିଆଲ ବିଜ୍ଞପ୍ତି ବାହାରିବା ପରେ ଜୁଲାଇ ମାସରେ ତାରିଖ ଧାର୍ଯ୍ୟ କରାଯିବ। ଏହାପରେ ଅମିନ, ଅମିନରେ ମୋଟ ପଦବୀ ସଂଖ୍ୟା ରହୁଛି 686। ଅଫିସିଆଲ ବିଜ୍ଞପ୍ତି ବାହାରିବା ପରେ ଜୁଲାଇ ମାସରେ ଏହାର ତାରିଖ ଧାର୍ଯ୍ୟ କରାଯିବ। ପରେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ମୋଟ ପଦବୀ ସଂଖ୍ୟା 258। ଅଫିସିଆଲ ବିଜ୍ଞପ୍ତି ବାହାରିବା ପରେ ଜୁଲାଇ ମାସରେ ଏହାର ତାରିଖ ଧାର୍ଯ୍ୟ କରାଯିବ। ଏହାପରେ ରହୁଛି ଫରେଷ୍ଟ ଗାର୍ଡ, ମୋଟ ପଦବୀ ସଂଖ୍ୟା 802। ଅଫିସିଆଲ ବିଜ୍ଞପ୍ତି ବାହାରିବା ପରେ ଅଗଷ୍ଟ ମାସରେ ଏହାର ତାରିଖ ଧାର୍ଯ୍ୟ କରାଯିବ। ପରେ ଫରେଷ୍ଟର, ମୋଟ ପଦବୀ ସଂଖ୍ୟା 316। ଅଫିସିଆଲ ବିଜ୍ଞପ୍ତି ବାହାରିବା ପରେ ଅଗଷ୍ଟ ମାସରେ ଏହାର ତାରିଖ ଧାର୍ଯ୍ୟ କରାଯିବ। ଶେଷରେ ରହୁଛି ଏଚ୍ ଇ ଡବ୍ଲ୍ୟୁ, ମୋଟ ପଦବୀ ସଂଖ୍ୟା 94। ଅଫିସିଆଲ ବିଜ୍ଞପ୍ତି ବାହାରିବା ପରେ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ଫ୍ରେଣ୍ଡସ୍ ମାନେ, ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଦରକାରୀ ହୋଇଥିବ ତ ଗୋଟେ ଲାଇକ୍ କରିଦେବେ ଏବଂ ଏଇଭଳି ଜବ୍ ରିଲେଟେଡ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।